ଆରେ ଦେବୀ କହନ୍ତି ଶୁଣି ତୋତେ ଛୁଇଁବି କି ରୂପେ ଜାଣି ଯେ ଦେବୀ କହନ୍ତି ଶୁଣି ତୋତେ ଛୁଇଁବି କି ରୂପେ ଜାଣି ଯେ ଦେବୀ କହନ୍ତି ଶୁଣି ତୁମେ କଲେ ଚୋରି ପ୍ରଭୁଙ୍କୁ ନାହିବ ଆଉ ପ୍ରମଙ୍ଗ ତୋରାଙ୍କୁ ବଦଲେଇ ଆସ କୀର୍ତ୍ତି ରହିଥିବ ଯେ ଦେବୀ କହିତି ଶୁଣି ଏ ରାକ୍ଷସ ରାବଣ ମତେ ଯେଉଁପରି ଭାବରେ ପଞ୍ଚବଟି ବନସ୍ଥ ମଧ୍ୟରୁ ଚରାଇ ଆଣିଥିଲା ତୁମେ ଯଦି ଏଠାରୁ ମତେ ସେହିପରି ନେଇଯିବ ତାହେଲେ ମୋ ପ୍ରଭୁଙ୍କର ଯଶରେ କଳଙ୍କର ଛାପ ଲାଗିଯିବ ତୁମେ ରାମ ଲକ୍ଷ୍ମଣକୁ ଏଠାକୁ ଆଣି ଆସ ତୁମର କୀର୍ତ୍ତି କାଳ କାଳକୁ ରହିଥିବ ପ୍ରଭୁ ମୋ ପାଖକୁ ସନ୍ତକ ପୂର୍ବକ ଅନାମିକା ମୁଦ୍ରିକାକୁ ଦତ୍ତ କରିଥିଲେ ମୁଁ ସନ୍ତକ ପୂର୍ବକ ଏଇ ମଥାମଣିଟିକୁ ଦେଉଛି ମାରୁତି ଏଇ ମଥାମଣିଟିକୁ ଦେଉଛି ହନୁ କହି ବୁନାଥଙ୍କୁ ହନୁ କହି ବୁନାଥଙ୍କୁ ନବ ଦୁର୍ବା ଦଳ ସନ୍ତ ନବ ଦୁର୍ବା ଦଳ ସନ୍ତ
बूढ़ा पिता को बड़ा जिया जो प्यार बूढ़ा पिता को असली तंग सामे असली तंग सामे भाभी बोही तो पूरे माया कुरंगी रालो बे कहिली कंदा माया कुरंगी रालो बे कहिली कंदा फाले भोगे कर्मा फाला फाले भोगे कर्मा फाला आसी बोला मृत्यु प्राय रही कहबु कांत को शीघ्र आसी उठारे मत लंका गड़ आए मथा मणि की देले हनुमान बहन धरले जे मथा मणि की देले मथा मणि की देले हनुमान बहन धरले जे मथा मणि की देले अनेक प्रकार प्रबोधना करी पद धन्यवाद कला Thank you.
ଅନେକ ପ୍ରକାରେ ପ୍ରବୋଧନ କରି ପାଦ ଦଣ୍ଡବତ କଲା। ଜଗଜନକ ଦର୍ଶନ ଲାଭ ନ କଲା ପର୍ଯ୍ୟନ୍ତ ମୁଁ କୌଣସି ଫଳମୂଳ ଭକ୍ଷଣ କରିବି ନାହିଁ, ଜଳ ମଧ୍ୟ ବର୍ଷା କରିବି ନାହିଁ। ମା, ମତେ ବହୁତ କ୍ଷୁଧା ଲାଗୁଛି। ମାତରେ ମାରୁତି, ଫଳମୂଳ ଭକ୍ଷଣ କରିବାକୁ ଦିଅ। ମାତ ମାରୁତି, ମୁଇତ ବନ୍ଦୀ ଭାବେ ରହିଛି ଏ ଅଶୋକ ବିପିନେ। ଏ ମାରୁତି, କି ଦେଇ ଶାନ୍ତ କରିବି ଉଦର କୁତର। ମାରୁତି, ହେଇ ଦେଖ ମାରୁତି, ନିକଟରେ ଦୃଶ୍ୟମାନ ହେଉଛି ମଧୁବନ। ତୁମେ ତା ମଧ୍ୟକୁ ଯାଇ କିଛି ଫଳମୂଳ ଭକ୍ଷଣ କରି ନିଜର ଉଦରକୁ ଶାନ୍ତ କର। ମାରୁତି, ନିଜର ଉଦରକୁ ଶାନ୍ତ କର। ଧନ୍ୟ ତୋ ଆଦର୍ଶ, ଧନ୍ୟ ତୋର ପ୍ରଭୁ ଭକ୍ତି, ଧନ୍ୟ ତୋ ପୁରୁଷ, ଧନ୍ୟ ସେ ଅଯୋଧ୍ୟା ଭୂମି, ଧନ୍ୟ ସେ ଅଯୋଧ୍ୟା ଭୂମି, ଧନ୍ୟ ରଘୁ
Vamos, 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 v